ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁ ନିର୍ବାଚନ ଫଳାଫଳ ଆସିଲା, ସେଥିରୁ କ'ଣ ସନ୍ଦେଶ ମିଳିଲା, ଆସନ୍ତୁ ସେ ଉପରେ ସମ୍ୟକ ଆଲୋଚନା କରିବା। ପଶ୍ଚିମବଙ୍ଗରେ ଆପଣ ଦେଖିଥିବେ, 34 ବର୍ଷ ଧରି ପୂର୍ବରୁ କମ୍ୟୁନିଷ୍ଟ ଶାସନ ଥିଲା ଆଉ ଏବେ 15 ବର୍ଷ ଧରି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଶାସନରେ ରହିଥିଲା। ତେବେ ହଠାତ୍ ସତ୍ତାର ପରିବର୍ତ୍ତନ ହେଲା ଆଉ ବିଜେପି ଆସିଗଲା। ବିଜେପି କ'ଣ ହଠାତ୍ ଆସିଲା? ନା, ଆପଣ ଯଦି ଦେଖିବେ, ବିଜେପି ପୂର୍ବରୁ ତିନିଟି ଆସନ, 77ଟି ଆସନରୁ ଆସି 207ଟି ଆସନ ପାଖାପାଖି ପହଞ୍ଚି ଯାଇଛି। ଏଥିରୁ ଜଣାପଡ଼ୁଛି ଗୋଟେ ପାର୍ଟି କେମିତି ଗ୍ରୋ କରୁଛି। ଯାହା ଅଭିଯୋଗ ଗୁଡ଼ିକ ଆସୁଛି ମମତା ବାନାର୍ଜୀଙ୍କ ସରକାର ବିରୋଧରେ, ଦୁର୍ନୀତି ଏକ ବଡ଼ ପ୍ରସଙ୍ଗ ହେଇଥିଲା। ମମତା ବାନାର୍ଜୀ ନିଜେ ଦୁର୍ନୀତିରେ ସମ୍ପୃକ୍ତ ଥାଆନ୍ତୁ କି ନଥାନ୍ତୁ, ତାହା ବଡ଼ କଥା ନୁହେଁ। ତାଙ୍କ ସାଙ୍ଗରେ ଥିବା ଅନେକ ମନ୍ତ୍ରୀ ଧରା ପଡ଼ିଲେ, କିଏ କୋର୍ଟରେ ଦଣ୍ଡିତ ହେଲେ, ଏମିତି ବହୁ ଗୁଡ଼ିଏ ସମସ୍ୟା ଆସିଲା, ସ୍କାମ୍ ବି ଆସିଲା। ଲ ଆଣ୍ଡ ଅର୍ଡର ନେଇ ମଧ୍ୟ ସିଚୁଏସନ୍ ଖରାପ ହେଇଥିଲା। ଯେମିତି ଦେଖିଥିବେ, ଯେଉଁ ଆର୍ଜିକର ହସ୍ପିଟାଲରେ ଯେଉଁଭଳି ଭାବରେ ଜଣେ ଡାକ୍ତରୀ ଛାତ୍ରୀଙ୍କର ବଳାତ୍କାର କରାଗଲା, ସେ ଘଟଣା ଦେଶବ୍ୟାପୀ ଚର୍ଚ୍ଚା ହେଲା ଏବଂ ଏଇ ଇଲେକ୍ସନରେ ତାଙ୍କ ମା ଠିଆ ହେଲେ ଏବଂ ସେ ଏମଏଲଏ ଭାବରେ ଜିତିଛନ୍ତି। ସେମିତି ଆପଣ ଯଦି ଦେଖିବେ, ପଶ୍ଚିମବଙ୍ଗରେ ହିଂସା ଗୋଟେ ଜେନେରାଲ ଫେନୋମେନମ୍। କମ୍ୟୁନିଷ୍ଟ ଶାସନରେ ମଧ୍ୟ ହିଂସା ହେଉଥିଲା, ତୃଣମୂଳ ଶାସନରେ ମଧ୍ୟ ହିଂସା ହେଉଥିଲା। ଯେଉଁଥିପାଇଁ ଏଥର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଥର ଇଲେକ୍ସନରେ କୌଣସି ଲୋକଙ୍କର ମୃତ୍ୟୁ ଘଟିନାହିଁ। ଏହା ସତ୍ୟ। ଆପଣ ଯଦି ଡାଟା ବି ଦେଖିବେ, ୱେଷ୍ଟବେଙ୍ଗଲରେ ପ୍ରାୟ ପ୍ରତିବର୍ଷ ନିର୍ବାଚନରେ, ସେ ପଞ୍ଚାୟତ ଇଲେକ୍ସନ ହଉ, ଆସେମ୍ବଲି ଇଲେକ୍ସନ ହଉ ବା ପାର୍ଲାମେଣ୍ଟ ଇଲେକ୍ସନ ହଉ, ସବୁବେଳେ ଆମେ ଦେଖୁ 10, 15, 20 ଲୋକଙ୍କର ମୃତ୍ୟୁ ଘଟେ, ଅନେକ ଲୋକ ଆହତ ହୁଅନ୍ତି। ଏଥର ଯେଉଁଭଳି ଭାବରେ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଗଲା, କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରାୟ ଦୁଇ ଗୁଣ କେନ୍ଦ୍ରୀୟ ଫୋର୍ସ ମୁତୟନ କରିଦିଆଗଲା, ତା ଫଳରେ ବିଭିନ୍ନ ନିର୍ବାଚନ ପରବର୍ତ୍ତୀ ହିଂସା ଛୋଟମୋଟ ଆସିଛି, କିନ୍ତୁ କେହି ମୃତ ହେବାର ଖବର ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବିଜେପି କାର୍ଯ୍ୟାଳୟରେ ଯାହା କହୁଥିଲେ, ତା ତଥ୍ୟ ଦୃଷ୍ଟିରୁ ଠିକ୍ ଅଛି। ଅନ୍ୟପଟେ ଦେଖିବା, ମମତା ବାନାର୍ଜୀ ଅନେକ ସକାରାତ୍ମକ କାମ କରିଥିଲେ ମଧ୍ୟ ତାଙ୍କର ଗୋଟେ ଆପିଜମେଣ୍ଟ ନେଇ ଆଲିଗେସନ ଆସିଥିଲା। ଯେଉଁମାନେ ବାଂଲାଦେଶରୁ ଶରଣାର୍ଥୀମାନେ ଆସୁଥିଲେ, ଯେଉଁ ସ୍ପେଶାଲ ରିଭିଜନ ଚାଲିଥିଲା ଇଲେକ୍ସନ କମିଶନ ପକ୍ଷରୁ, ତାକୁ ସେ ଘୋର ବିରୋଧ କରୁଥିଲେ। ଆଜି ଦିନରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି କହୁଛନ୍ତି। ତାଙ୍କର ବଡ଼ ଆଲିଗେସନ, ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ହେଲା, ସେଥିରେ 100ଟି ଖଣ୍ଡେ ସିଟ୍ ତାଙ୍କର କମିଗଲା। ଏନେଇ ସେ ସୁପ୍ରିମକୋର୍ଟ ବି ଯାଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏସବୁ କଥା ଶୁଣିଲା ପରେ ମଧ୍ୟ ଯେଉଁ ଏସ୍ଆଇଆର୍କୁ ଯେଉଁ ପାଞ୍ଚଟି ଅଞ୍ଚଳରେ, ଅର୍ଥାତ୍ ଚାରିଟି ରାଜ୍ୟ, ଗୋଟେ କେନ୍ଦ୍ର ଶାସିତ ଅଞ୍ଚଳରେ ଯେଉଁ ଭୋଟ ହେଲା, ସବୁଠି ଏସ୍ଆଇଆର୍ ହେଇଛି। ସବୁଠି ଏଇ ଗୋଟେ ସାମ୍ବିଧାନିକ ପଦ୍ଧତି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହୁଏ ଆଉ ଭୋଟର ଲିଷ୍ଟରେ ବହୁତ କମିଗଲା। ଆପଣ ଦେଖିବେ, ବିଜେପି ଶାସିତ ରାଜ୍ୟ ଆସାମରେ ହଉ ବା ପୁଡୁଚେରୀରେ ଯେଉଁ ଏନଡିଏ ଶାସନ ହଉ, ସେଠି ବିଶେଷ କମ୍ପ୍ଲେନ୍ ଆସିଲାନି। ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସ, ସେଠି ବିରୋଧ ଆସିଲା। କେରଳରେ ମଧ୍ୟ ବିରୋଧ ଆସିଲା, ଯେହେତୁ ସେଠି ଏଲ୍ଡିଏଫ୍ ଥିଲା ବା ବାମପନ୍ଥୀ ସରକାର ଥିଲା। ସେମିତି ଆପଣ ଦେଖିଥିବେ, ତାମିଲନାଡୁରେ ମଧ୍ୟ ଯେହେତୁ ଡିଏମ୍କେ ଶାସନ ଥିଲା, ସେମାନେ ମଧ୍ୟ ବିରୋଧ କଲେ। ଏସବୁରେ ଆପଣ ଦେଖିବେ, ଆସେମ୍ବଲିରେ ରିଜଲ୍ୟୁସନ ଏଗେନଷ୍ଟରେ ଆସିଥିଲା। ତ ଯାହା ବି ହଉ, ସୁପ୍ରିମକୋର୍ଟ କଥା ଶୁଣିଲେ ନାହିଁ। ଏଇଟା ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହୁଏ, ତାକୁ ଆଲାଉ କରିଦେଲେ। ଜାତୀୟ ଚ୍ୟାନେଲର ଯେଉଁ ତଥ୍ୟ ଆପଣ ଯଦି ଦେଖିବେ, ଯେଉଁ ଜାଗାରେ ଭୋଟର ଲିଷ୍ଟରେ 5000ରୁ କମ୍ ଭୋଟର କଟିଛନ୍ତି, ସେଠି ଦେଖାଯାଉଛି ଯେ ତୃଣମୂଳ କଂଗ୍ରେସ ଅଛି। ଯେଉଁଠି 15,000, 20,000 ଭୋଟରଙ୍କର ନାଁ କଟିଛି, ସେଠି ବିଜେପି ଲାଭବାନ ହେଇଛି। ଏଥିରୁ ପ୍ରୁଫ୍ ହେଉଛି ଯେ ଭୋଟର ଯେଉଁ ଲିଷ୍ଟ ହେଇଛି, ସେଥିରେ ଏବେ ବି ସସ୍ପିସନ୍ କିଛି ଥାଇପାରେ, କିନ୍ତୁ ସେଥିରେ ଯେଉଁମାନେ ମୃତକଙ୍କ ତାଲିକା ଥିଲା, ଯେଉଁମାନେ ମାଇଗ୍ରାଣ୍ଟ ଲେବର ଅନ୍ୟ କେଉଁ ରାଜ୍ୟରୁ ଆସିଥିଲେ, ଡୁପ୍ଲିକେଟ୍ ଥିଲା, ଏମିତି କିଛି କଥା ଥିଲା, ତାର ସୁବିଧା ନିଆଯାଉଥିଲା ବା ଭୋଟକୁ ବେଳେବେଳେ ରିଗିଂ ବି କରାଯାଉଥିଲା। ଏଥରକ ଭୋଟ ରିଗିଂ ବନ୍ଦ ହେଇଗଲା। ସେଥିପାଇଁ ଦେଖାଗଲା ଯେ ମମତା ବାନାର୍ଜୀଙ୍କ ଦଳ ଖରାପ ପ୍ରଦର୍ଶନ କରୁଛି। ଆପଣ ତାପରେ ପ୍ରଶ୍ନ ପଚାରିବେ, ବିଜେପିର ଶାସନ କ'ଣ ଏତେ ଭଲ? ନା, ଗୋଟେ ସାଧାରଣ ଭାବରେ ଆପଣ ଦେଖନ୍ତୁ, ସାଧାରଣ ଲୋକଙ୍କର ଗୋଟେ ଆଶା ଥାଏ। ବର୍ତ୍ତମାନର ଦଳୀୟ ରାଜନୀତିରେ ଯେତେବେଳେ ଭୋଟର ପାଖରେ କୌଣସି ଅଧିକ ବିକଳ୍ପ ନଥାଏ, ସେ ବଡ଼ ବଡ଼ ପ୍ଲାଟଫର୍ମ ବା ଦଳ ଗୁଡ଼ିକ ଭିତରୁ ବାଛିଥାଏ। ଯେମିତି ଆମେ ସରଳ ଭାବରେ କହିପାରିବା, ଡକାୟତ ଚୋର ଭିତରୁ ସେମାନେ ଖୋଜୁଥାନ୍ତି। ଅତି ଅନେଷ୍ଟ ସରକାର ଆସିବ, ଏ ଆଶା ନଥାଏ। କିନ୍ତୁ ଯେତେବେଳେ ଏଇ ଯେଉଁଟାକୁ ଆମେ ସରଳ ଭାବରେ କହୁ ଆଣ୍ଟି ଇନକମ୍ବେନ୍ସି, ଆଣ୍ଟି ଇନକମ୍ବେନ୍ସି ସେତିକିବେଳେ ସୃଷ୍ଟି ହେବ ଯେତେବେଳେ ଗୋଟେ ସରକାରର ଗୁଡ଼ାଏ କାମ ଲୋକଙ୍କୁ ଆହତ କରିବ। ସେତେବେଳେ ଗୋଟେ ଆଶାର ଆଲୋକ ନେଇ ସେମାନେ ଭୋଟ ଦେବେ। ତାମିଲନାଡୁରେ ବଡ଼ ଆଶ୍ଚର୍ଯ୍ୟଜନକ ଫଳ ଆସିଛି। ସେଠି ଯେଉଁ ପାରମ୍ପରିକ ଡିଏମ୍କେ, ଏଆଇଡିଏମ୍କେ ଥିଲେ, ସବୁବେଳେ ଏ 5 ବର୍ଷ ଆଇଲେ ସେ 5 ବର୍ଷ ଆସୁଥିଲେ, ଏମିତି ଗର 30 ବର୍ଷ, 40 ବର୍ଷ ଧରି ଆସୁଥିଲେ, ସେଥିରେ ଗୋଟେ ହଠାତ୍ ଏବେ ପରିବର୍ତ୍ତନ ଆସିଛି। ସୋ ତାମିଲନାଡୁର ଇଲେକ୍ସନ ବର୍ତ୍ତମାନ ସାରା ଦେଶରେ, ପୃଥିବୀରେ ଆଲୋଚନାର ବିଷୟ ହେଇଛି। କାରଣ ଜଣେ ନ୍ୟୁ କମର, ଯିଏ ହେଉଛନ୍ତି ବିଜୟ, ଜଣେ ଚଳଚ୍ଚିତ୍ର ଅଭିନେତା ବା ସୁପରଷ୍ଟାର ତାମିଲନାଡୁର, ସେ ତାମିଲ ଚଳଚ୍ଚିତ୍ରର ଅଭିନେତା, 70ଟି ଭଳି ଫିଲ୍ମ କରିଛନ୍ତି। ତାଙ୍କର ଅଭୂତପୂର୍ବ ସଫଳତା ମିଶିଛି। ତାଙ୍କୁ 118ଟି ଆସନ ଦରକାର ଥିବାବେଳେ ସେ 108ଟି ଆସନରେ ଜିତିଛନ୍ତି। ତାଙ୍କୁ ଆଉ ଛୋଟ ଛୋଟ ଦଳ, ଇନ୍ କଂଗ୍ରେସ ସପୋର୍ଟ କରିବ ବୋଲି କୁହାଯାଉଛି। କିନ୍ତୁ ବିଜୟଙ୍କର ଯେଉଁ ସଫଳତା, ଅନେକ ଲୋକ କହୁଛନ୍ତି ଯେ ସାଉଥରେ ଫିଲ୍ମ ଷ୍ଟାର ମାନେ କ୍ଲିକ୍ କରନ୍ତି। କିନ୍ତୁ ଆପଣ ଯଦି ପୁରୁଣା ଯଦି ତାମିଲନାଡୁର ଇତିହାସ ଦେଖିବେ, ଏଭଳି ହିଷ୍ଟ୍ରି ଏମ୍ଜିଆର୍, ଏମ୍ ଜି ରାମଚନ୍ଦ୍ରନ ବା ସେ ପରେ ଯାହାଙ୍କୁ ପ୍ରମୋଟ କରୁଥିଲେ ଜୟଲଳିତା ମଧ୍ୟ ଏଭଳି ରେକର୍ଡ କରିନାହାନ୍ତି। ଆପଣ ଯଦି ଦେଖିବେ, ଏମ୍ ଜି ରାମଚନ୍ଦ୍ରନ ପ୍ରାୟ 24 ବର୍ଷ ଧରି ପ୍ରଥମେ ଡିଏମ୍କେ ଦେଇକରି ରାଜନୀତି ଶିଖି, ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସି ଦଳ କରି, ନିଜ ଦଳ ଏଆଇଡିଏମ୍କେ କରି, ତାପରେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି 70 ଦଶକରେ। ଏବଂ ତାଙ୍କ ପାଖରେ ଜୟଲଳିତା ମଧ୍ୟ ସିଏ ମେଣ୍ଟର କରୁଥିଲେ ଜୟଲଳିତାଙ୍କୁ। ଜୟଲଳିତା ତାପରେ ମଧ୍ୟ 9 ବର୍ଷ ଧରି ରାଜନୈତିକ କାର୍ଯ୍ୟକାଳ ଜଡ଼ିତ ରହିବା ପରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ବିଜୟଙ୍କ କଥା ସମ୍ପୂର୍ଣ୍ଣ ଅଲଗା। ବିଜୟ ମୋଟେ ରାଜନୀତିରେ ନଥିଲେ, 70ଟି ଫିଲ୍ମ କରୁଥିଲେ, ତାଙ୍କର 638 କୋଟି ଭଳି ସମ୍ପତ୍ତି ରହିଛି, କିନ୍ତୁ ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ଜିତେଇ ଦେଲେ। ଆମେ ରାଜନୀତିରେ ସବୁବେଳେ କହୁ ଯେ ଯଦି ଅର୍ଗାନାଇଜେସନ ନଥିବ, ସଂଗଠନ ନଥିବ, ଜଣେ ଜିତି ପାରିବନି। ବିଜୟଙ୍କ କ୍ଷେତ୍ରରେ ତାହା ଠିକ୍ ନୁହେଁ। ବିଜୟ ଗତ 15 ବର୍ଷ ଧରି ନିଜର ଗୋଟେ ଫ୍ୟାନ୍ କ୍ଲବ୍ କ୍ରିଏଟ୍ କରିଥିଲେ। ପ୍ରାୟ 85,000 ଫ୍ୟାନ୍ କ୍ଲବ୍ ଥିଲେ ତାମିଲନାଡୁ ରାଜ୍ୟରେ ଏବଂ ସେମାନେ ବିଜୟଙ୍କ ପାଇଁ ଭଲ ଚାରିଟେବୁଲ୍ କାମ ସବୁ କରୁଥିଲେ, ଲୋକଙ୍କର ଉପକାର ଜନିତ କାମ ଗୁଡ଼ିକ କରୁଥିଲେ। ସେଇ ଫ୍ୟାନ୍ କ୍ଲବ୍ ଗୁଡ଼ିକ ତାଙ୍କର ବଡ଼ କାମ ଦେଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କିଛି ର୍ୟାଲି ବି ବିଶେଷ ବିଜୟ କରୁନଥିଲେ। ସଭା କରୁଥିଲେ କିନ୍ତୁ ର୍ୟାଲି କରୁନଥିଲେ। କୌଣସି ଟିଭିରେ ସେ ଇଣ୍ଟରଭ୍ୟୁ ବି ଦେଉନଥିଲେ। ତା ସତ୍ତ୍ୱେ ସେ ସୋସିଆଲ ମିଡ଼ିଆକୁ ବହୁ ଭାବରେ ୟୁଜ୍ କରୁଥିଲେ। ତାଙ୍କର ଜେନ୍ ଜି ଭଳି ଯେଉଁମାନେ ୟଙ୍ଗ ବ୍ରିଗେଡ୍, ସେମାନେ ଗୋଟେ ହତାଶ ହେଇଯାଇଥିଲେ। ଏଇ ଡିଏମ୍କେ, ଏଆଇଡିଏମ୍କେ, ଇଏ ଦୁର୍ନୀତି କରିବ, ସେ ଦୁର୍ନୀତି କରିବ। ଯଦିଓ ତାମିଲନାଡୁର ଗ୍ରୋଥ୍ ରେଟ୍ ବହୁତ ଭଲ ଅଛି ବର୍ତ୍ତମାନ, ତାମିଲନାଡୁ ଶାସନ ଖରାପ ଅଛି ବୋଲି କହିହେବନି, କିନ୍ତୁ ତାମିଲନାଡୁରେ ଗୋଟେ ନୂଆ ପିଢ଼ି ଚାହୁଁଥିଲେ ଗୋଟେ ପରିବର୍ତ୍ତନ। ଗୋଟେ ଯେତେବେଳେ ଯାହା କୁହାଯାଏ ଷ୍ଟାଟସ୍ କ୍ୱୋ ନ ହେବାକୁ ସେମାନେ ଚାହାନ୍ତି। ସୋ ନୂଆ ପିଢ଼ି ଚାହାନ୍ତି ଯେ ଗୋଟେ ସ୍ଥିତାବସ୍ଥାରୁ ଆମେ ବାହାରି ଗୋଟେ ଚେଞ୍ଜ ଏଜେଣ୍ଟ ହବୁ, ଗୋଟେ ବଦଲାव ଆଣିବୁ। ତାହା ହିଁ ତାମିଲନାଡୁରେ ଦେଖିବାକୁ ମିଳିଛି, not that anti ଇନକମ୍ବେନ୍ସି। କାରଣ ସେମାନଙ୍କର ଗୋଟେ ପ୍ରକାର ଶାସନ ଡିଏମ୍କେ, ଏଆଇଡିଏମ୍କେ ଚାଲିଥିଲା, ଦୁର୍ନୀତି ଅଭିଯୋଗ ଥିଲା, କିନ୍ତୁ ଶାସନ ବି କିଛି ଅଂଶରେ ଭଲ ଥିଲା। ତା ସତ୍ତ୍ୱେ ବିଜୟଙ୍କର ଏଇ ନୂଆ ବାର୍ତ୍ତା ସବୁ ମୋବାଇଲରେ ଗଲା, ସବୁ IT cell ଲାଗିଲା, ସମସ୍ତେ କେବଳ ସେଇ କଥା ପ୍ରଚାର କଲେ ଆଉ ବିଜୟ କ୍ଲିକ୍ କଲେ ଏବଂ ଗୋଟେ ଇତିହାସ କରିଦେଲେ। କମଲନାଥ ସେଇ ରାଜ୍ୟରୁ ଚେଷ୍ଟା କରିଥିଲେ ରାଜନୀତିରେ 2017-18 ବେଳେ ଏବଂ ସେ ବହୁ ଭାବରେ ବିପର୍ଯ୍ୟୟ ହେଲା। ଆଉ ଆପଣ ଯଦି ଦେଖିବେ ରଜନୀକାନ୍ତଙ୍କ କଥା, ସେ ରାଜନୀତିରେ ଆସିବେ କହିଲେ, କିନ୍ତୁ ସେ ଲଢ଼ି ନାହାନ୍ତି। କିନ୍ତୁ ଯଦି ବିଜୟଙ୍କର ରାଜନୀତିକ କ୍ୟାରିୟର କାହା ସାଙ୍ଗରେ ତୁଳନା କରାଯାଏ, ଯେଉଁ ଫିଲ୍ମ ସେଲିବ୍ରିଟିରୁ ପଲିଟିକ୍ସରେ, ତାହେଲେ ସେ ଏନ୍ ଟି ରାମାରାଓ ହେବେ। ଏନ୍ ଟି ରାମାରାଓ 80 ଦଶକ ବେଳକୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆନ୍ଧ୍ରରେ। ସେତେବେଳେ ଦେଖାଯାଉଛି ସେ ହଠାତ୍ 9 ମାସ ତଳେ ଗୋଟେ ଦଳ ଗଢ଼ୁଛନ୍ତି କଂଗ୍ରେସ ବିରୋଧରେ, ଏନ୍ ଟି ଆର୍ଙ୍କର ଦଳ, ଏବଂ ସେ ଦଳ ପୁରା ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଆଣୁଛି। ଏମିତି ବିଜୟଙ୍କ ଭଳିଆ ବି ସର୍ଟ କମିଂ କିଛି ନଥିଲା, ପୁରା ସେ ସଫଳତାର ସହ ଜିତିଥିଲେ। ତେଣୁ ଯଦି ବିଜୟଙ୍କୁ ତୁଳନା କରିବା, ଏନ୍ ଟି ଆର୍ଙ୍କ ସହ ତୁଳନା କରାଯାଇପାରେ କିଛି ମାତ୍ରାରେ, ଅନ୍ୟମାନଙ୍କ ସହ ନୁହେଁ। ଏହା ବହୁତ ରେୟାର ଫେନୋମେନନ୍। କିନ୍ତୁ ଆପଣ କହିପାରନ୍ତି ବିଜୟ ଗୁଡ଼ାଏ ପ୍ରୋମିସ୍ କରିଥିଲେ। ହଁ, କାରଣ ଅନେକ ରାଜ୍ୟରେ ଆପଣ ଯଦି ଦେଖିବେ, ସବୁ ଦଳମାନେ ଏ ଯେଉଁ ଫ୍ରି ଭିଜ୍ ଦେଉଛନ୍ତି। ଯେମିତିକି ବିଜୟ କହିଛନ୍ତି, ଯେଉଁ ଝିଅ ବାହାଘର ହେବ ତାକୁ ମୁଁ ଗରିବ ଘରର 8 ଗ୍ରାମ ସୁନା ଦେବି, ଯେଉଁମାନଙ୍କର ଧାନ କିଣାଯିବ ପ୍ୟାଡି କୁଇଣ୍ଟାଲ ପିଛା 3500 ଟଙ୍କା ଦେବି। ଓଡ଼ିଶାରେ ତ ମିଳୁଛି, ଅନେକ ରାଜ୍ୟରେ ବି ମିଳୁଛି। ସେମିତି ଭାବରେ ବେକାରୀ ଭତ୍ତା ଦେବି ଆଉ ଯେଉଁମାନେ ଭିନ୍ନକ୍ଷମ, ବୃଦ୍ଧ ଭିନ୍ନକ୍ଷମ, ତାଙ୍କୁ 3500 ଟଙ୍କା ଦେବି, ଯେଉଁଟା ଓଡ଼ିଶାରେ ବର୍ତ୍ତମାନ 80 ବର୍ଷ ଉପରକୁ ବି ମିଳି ସାରିଲାଣି। ଏବଂ କ୍ଲେମ୍ ବିଜେପି କରିଛି ଯେ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଦେବ, ଯାହା ଦେଇନି। ତେଣୁ ଏ ଗୋଟେ ବଡ଼ ଫ୍ରି ଭିଜ୍ରେ ଆଟ୍ରାକ୍ଟ ହେଲେ ତାହା ନୁହେଁ, ବରଂ ସେ ନିଜର ଯେଉଁ ପ୍ରକାର ଇମେଜ୍ କ୍ରିଏଟ୍ କରିଥିଲେ ଯେ ମୁଁ ଗୋଟେ ଭଲ ଶାସନ ଦେବି, ତାଙ୍କର ଯେଉଁ ଫିଲ୍ମରେ ଦୁର୍ନୀତି ବିରୋଧରେ ଯେଉଁ ସବୁ ଫିଲ୍ମ ଆସିଥିଲା, ସ୍ୱାସ୍ଥ୍ୟ, ଶିକ୍ଷା, ଯେଉଁ ସବୁ ଆପଣଙ୍କର ହସ୍ପିଟାଲରେ ଦୁର୍ନୀତି, ଏସବୁ ସେ ତାଙ୍କ ଫିଲ୍ମରେ ବାର୍ତ୍ତା ଦେଉଥିଲେ। ଯେହେତୁ ସେମାନେ ଫିଲ୍ମ ପ୍ରେମୀ ଲୋକ ଆଉ ତାଙ୍କ ଫିଲ୍ମର ଇଣ୍ଡଷ୍ଟ୍ରି ବହୁତ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଏବଂ ବହୁ କ୍ରିଏଟିଭ୍ ଥାଏ, ସୋ ଲୋକମାନେ ବିଶ୍ୱାସ କଲେ ଇଏ ରିଏଲ୍ ଲାଇଫ୍ର ହିରୋ ମଧ୍ୟ ରିଏଲ୍ ଲାଇଫ୍ ହିରୋ ହୋଇପାରିବ। ସେମାନେ ଯେମିତି ଆଗରୁ ଏମ୍ଜିଆର୍ଙ୍କୁ ଦେଇଥିଲେ ବା ଜୟଲଳିତାଙ୍କୁ ଦେଇଥିଲେ, ହିଷ୍ଟ୍ରି ଅବଶ୍ୟ ଅଲଗା ହେଇପାରେ। ଏମ୍ଜିଆର୍ଙ୍କର ଶାସନ ବହୁତ ଭଲ ଥିଲା, ଜୟଲଳିତା ଦୁର୍ନୀତିରେ ଛନ୍ଦି ହେଇ ଅନେକ ଜାଗାରେ କନଭିକ୍ଟ ବି ହେଇଥିଲେ। ସେ କଥା ଆମେ ଏବେ ଆଲୋଚନା କରିବାନି। ଏବେ ଦେଖିବା, ଲୋକଙ୍କ ଭିତରେ ଆଶା ଅଛି, ଡିଏମ୍କେ, ଏଆଇଡିଏମ୍କେ ବ୍ୟତୀତ ବିଜୟ ଏକ ବିକଳ୍ପ ହେଇପାରନ୍ତି। ଏଥିରୁ ମଧ୍ୟ ଗୋଟେ ପ୍ରମାଣ ମିଳୁଛି, ଭୋଟର ମାନେ ଚାହାନ୍ତି ଗୋଟେ ଆଶା, ଗୋଟେ ବିକଳ୍ପ। ତାଙ୍କ ପାଖରେ ଅଲ୍ଟରନେଟିଭ୍ ଏ, ବି, ସି ଛଡ଼ା ବେଶୀ କିଛି ନାହିଁ ଏଇ ପ୍ରଚଳିତ ମଡେଲରେ। ଏବେ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଯିବା, ପୁଡୁଚେରୀ, ଛୋଟ ଗୋଟେ ୟୁନିୟନ ଟେରିଟୋରି। ସେଠିକାର ବର୍ତ୍ତମାନ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏନ୍ ରଙ୍ଗାସ୍ୱାମୀ। ତାଙ୍କର ସରଳ ଜୀବନ, ସେ ତାମିଲନାଡୁର କାମରାଜ ଯେମିତି ବହୁ ଚର୍ଚ୍ଚିତ ଥିଲେ, ସେ ବହୁ ଫିଲାନ୍ଥ୍ରୋପିକ୍ ଥିଲେ, ବହୁ ପ୍ରୋ ପିପୁଲ ଥିଲେ, ତାଙ୍କ ଭଳି ତାଙ୍କୁ ଜୁନିୟର କାମରାଜ କୁହାଯାଏ। କାରଣ ତାଙ୍କର ଶାସନରେ ସେ ବହୁ ଲୋ ପ୍ରୋଫାଇଲରେ ବଞ୍ଚନ୍ତି, ଲୋକଙ୍କ ବିକାଶ ପାଇଁ କାମ କରନ୍ତି। ସେ ଯେତେବେଳେ ତାଙ୍କ ମୂଳ କଂଗ୍ରେସ ଥିଲା, ସେ ଧୀରେ ଧୀରେ ନିଜର ଆଇଏନ୍ଆର୍ କଂଗ୍ରେସ କଲେ ଏବଂ ତାପରେ ସେ ଏନ୍ଡିଏରେ ଅଛନ୍ତି ଏବେ। ତ ଏନ୍ଡିଏ ସେଠି ଶାସନରେ ଥିଲା, ପୁଣି ଥରେ ଫେରିଲା। ତ ଏଥିରୁ ଜଣାପଡ଼ୁଛି, ପୁଡୁଚେରୀର ଶାସନକୁ ଯଦି ଦେଖିବା, ଯଦିଓ 30ଟା ସିଟ୍, ଗୋଟେ ଛୋଟ ୟୁନିୟନ ଟେରିଟୋରି, ଜଣେ ଭଲ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଚାହୁଁଛନ୍ତି। ଏବେ ଯିବା କେରଳକୁ। କେରଳରେ ବାରମ୍ବାର ଆପଣ ଦେଖିବେ, ବାମପନ୍ଥୀ ଏଲ୍ଡିଏଫ୍ ହଉ, ୟୁନାଇଟେଡ୍ ଡେମୋକ୍ରେଟ୍ ୟୁଡିଏଫ୍ ହଉ, ଅଲ୍ଟରନେଟ୍ ସରକାର ଆସେ, 5 ବର୍ଷ ଥରେ ବଦଳ ହୁଏ ଏବଂ ୟୁଡିଏଫ୍ର ମୁଖ୍ୟ ନେତୃତ୍ୱ ନେଉଛି କଂଗ୍ରେସ। କିନ୍ତୁ ଏଥର ନିର୍ବାଚନରେ ଆପଣ ଦେଖିବେ, ଏଲ୍ଡିଏଫ୍ ବାମପନ୍ଥୀ ଶାସନଟି ଗତ 10 ବର୍ଷ ଧରି ଥିଲା, ମାନେ ଦୁଇଥର ଆସିବା ମଧ୍ୟ ଗୋଟେ ବଡ଼ କଥା। କିନ୍ତୁ ଏଥର ଦୁଇଥର ପରେ ଆଉ ଲୋକ ଟଲରେଟ୍ କରିନାହାନ୍ତି। ସେମାନେ ୟୁଡିଏଫ୍କୁ ଆଣିଛି, କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍କୁ ଆଣିଛନ୍ତି, ୟୁନାଇଟେଡ୍ ଡେମୋକ୍ରେଟ୍ ଫ୍ରଣ୍ଟକୁ। ତା ଅର୍ଥ କେରଳର ବହୁ ଶିକ୍ଷିତ ଲୋକମାନେ ଚାହାନ୍ତି ତାଙ୍କର ପରିବର୍ତ୍ତନ। ତାଙ୍କର ଶଶି ଥରୁର, ତିରୁଅନନ୍ତପୁରମର ଏମ୍ପି, ଆପଣ ଜାଣିଛନ୍ତି, କଂଗ୍ରେସର, ସେ ଗୋଟେ ଷ୍ଟେଟମେଣ୍ଟ ବି ଦେଇଥିଲେ ଯେ କେରଳରେ ଯେଉଁ ମାଇଗ୍ରେସନ, ଦାଦନ ଗୋଟେ ବଡ଼ ସମସ୍ୟା, ଆମକୁ ଇନଭେଷ୍ଟମେଣ୍ଟ ଆଣିବାକୁ ପଡ଼ିବ, ଆମକୁ ଚାକିରି ସୃଷ୍ଟି କରିବାକୁ ପଡ଼ିବ। ତେଣୁ ଗୋଟେ ରାଜ୍ୟରେ ଯେତେବେଳେ ଇଣ୍ଡଷ୍ଟ୍ରି ନ ହେବ, ଯେମିତି ତାମିଲନାଡ଼ୁ, ମହାରାଷ୍ଟ୍ର ପରେ ତାମିଲନାଡ଼ୁ ଦେଶର ଦ୍ୱିତୀୟ ମାନେ ଧନୀ ରାଜ୍ୟ ଆପଣ କହିପାରିବେ ଇକୋନୋମି ଦୃଷ୍ଟିରୁ। ତାର ଗ୍ରୋଥ ରେଟ୍ ମଧ୍ୟ ମହାରାଷ୍ଟ୍ର ପରେ ସେକେଣ୍ଡରେ ଅଛି। ତେଣୁ ଏଇଥିରୁ ଜଣାପଡ଼ୁଛି, ତାମିଲନାଡ଼ୁ ଭଳି ସେମାନେ ଇଣ୍ଡଷ୍ଟ୍ରି ଚାହାନ୍ତି। ତାମିଲନାଡ଼ୁରେ ଆପଣ କାମରାଜଙ୍କୁ ଦେଖନ୍ତୁ, ଜୟଲଳିତାଙ୍କୁ ଦେଖନ୍ତୁ, ସେମାନେ ଇଣ୍ଡଷ୍ଟ୍ରି ଗ୍ରୋଥ ପାଇଁ ବହୁତ ଉଦ୍ୟମ କରିଛନ୍ତି। ନେଗେଟିଭ୍ ପଜିଟିଭ୍ ସମସ୍ତଙ୍କର ଅଛି, କିନ୍ତୁ ସେମାନେ ସେଇ ଯେଉଁ ଉଦ୍ୟମ କରିଛନ୍ତି, ସେମିତି କେରଳ ମଧ୍ୟ ଚାହେଁ। କେବଳ ବାମପନ୍ଥୀ ଶାସନରେ ସାମାଜିକ ଇଣ୍ଡେକ୍ସରେ ଉନ୍ନତି ହେଲେ ହେବନି, ଇଣ୍ଡଷ୍ଟ୍ରି ବି ଦରକାର। କେରଳ ତାହା ଏକ ବାର୍ତ୍ତା ଦେଉଛି। ଏବେ ଆସାମ କଥା ଦେଖିବା। ତୃତୀୟ ଥର ପାଇଁ ଆସାମରେ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ବିଜେପି ସରକାର କରୁଛି। ଏଥିରୁ ଜଣାପଡ଼ୁଛି, ଯେଉଁ ପ୍ରକାର ସେଠି ମଧ୍ୟ ଆପଣଙ୍କର ଏସ୍ଆଇଆର୍ ହେଇଥିଲା, ଏତେ ବିକ୍ଷୋଭ ୱେଷ୍ଟବେଙ୍ଗଲ ଭଳି ନଥିଲା। ସେଠି ମଧ୍ୟ ବିଭିନ୍ନ ଫ୍ରିବିଜ୍ ଦିଆଯାଇଛି। କିନ୍ତୁ ଆଜ୍ ଏ ହୋଲ୍ ଯଦି ଦେଖିବେ, ଗଭର୍ଣ୍ଣାନ୍ସ ଅନ୍ତତଃ ଗୋଟେ ଚଳନୀୟ ଅଛି, ଯେଉଁଥିପାଇଁ ଗୋଟେ ସରକାରକୁ ସେଠି ତୃତୀୟ ଥର ପାଇଁ ଲୋକ ମଧ୍ୟ ରିପିଟ୍ କରୁଛନ୍ତି। ଏଇ ସବୁ ଇଲେକ୍ସନକୁ ଆପଣ ଯଦି ଦେଖିବେ, ଭାରତର ଏଇ ଯେଉଁ ଦଳୀୟ ରାଜନୀତି, ଏଇ ଯେଉଁ ମଡେଲରେ ଆମର ରାଜନୀତି ଚାଲିଛି, ଭୋଟର ପାଖରେ ବହୁ ଅପସନ୍ ନାହିଁ। ସେମାନଙ୍କର ଯେଉଁ ଆଶା ଆକାଂକ୍ଷାକୁ ସବୁ ଦଳ କେଉଁ ଦିନ ନା କେଉଁ ଦିନ ତାକୁ ନଷ୍ଟ କରିଦେଉଛନ୍ତି। କାହିଁ ଏମିତି ହେଉଛି? ତାର ବିଭିନ୍ନ କାରଣ ରହିଛି। ରାଜନୀତିର ମାନ ଉନ୍ନତ ହୋଇପାରୁନି, ଯେଉଁଥିପାଇଁ ଲୋକମାନେ ଏ ବି ସି ଭଳି ବାଛୁଛନ୍ତି ଏବଂ ଯେତେବେଳେ ଗୋଟେ ଦଳ ଉପରେ ବିରକ୍ତ ହୋଇଯାଉଛନ୍ତି ଆଉ ଯେତେବେଳେ କିଛି ଆଶା ଅନ୍ୟ ଦଳ ପାଖରେ ଦେଖୁଛନ୍ତି, ସେମାନେ ବାଧ୍ୟ ହୋଇ ତାଙ୍କର ମତ ବଦଳାଉଛନ୍ତି। କିନ୍ତୁ ଏବେ ବି ଲୋକଙ୍କ ଭାଗ୍ୟରେ ବିଶେଷ ପରିବର୍ତ୍ତନ ଘଟୁନାହିଁ। ଏନେଇ ଆପଣଙ୍କର ବି ଅଲଗା ମତ ଥାଇପାରେ। ଆପଣ ତାହା ଏଇ ୟୁଟ୍ୟୁବ୍ ଥ୍ରେଡ୍ର ତଳେ ଲେଖିପାରନ୍ତି।